ନମସ୍କାର, ଆଜି ଆମେ ପନିର ପରଟା ତିଆରି କରିବା ଦେଖିବା। ଏଇ ପନିର ପରଟା ପାଇଁ ଆମେ ପନିର ନେଇଛେ, ଏ ଆମେ ଘରେ ତିଆରି କରିଛେ। କ୍ଷୀରକୁ ଛିଡ଼ାଇ ଆମେ ଏହା ପନିର ତିଆରି କରିଛେ। ଆପଣ ଚାହିଁଲେ ବଜାରର ପନିର ନେଇ ସ୍ମାଶ କରିପାରିବେ। ତାପରେ ସେଥିରେ ଆମେ ଜିରା ଧନିଆ ପାଉଡ଼ର, ଆମଚୁର ପାଉଡ଼ର, ଶୁଖିଲା ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିଛେ ଓ ଲୁଣ ନେଇଛେ। ଏସବୁ ସାମଗ୍ରୀକୁ ଆମେ ଏଇ ପନିରରେ ପକାଇ ଦେଇ ଭଲ ଭାବେ ମିଶାଇ ନେବା। ତାପରେ ଗୋଟେ ବାଉଲରେ ଅଟା ନେବା, ସେଥିରେ କଳା ରାଶି ପକାଇବା ଓ ଲୁଣ ପକାଇବା। ସେଥିରେ ଗୋଟେ ସ୍ପୁନ୍ ତେଲ ପକାଇ ଭଲ ଭାବେ ଆମେ ଅଟାକୁ ମିଶାଇବା। ତାପରେ ସେଥିରେ ପାଣି ପକାଇ ଆମେ ଅଟାକୁ ଭଲ ଭାବେ ଦୋଳିଦେବା। ଏଇଭଳି ଭାବେ ଅଟା ହେଲା ପରେ ଏହାକୁ 15 ମିନିଟ୍ ପାଇଁ ଢାଙ୍କୁଣୀ ବନ୍ଦ କରି ରଖିଦେବା। 15 ମିନିଟ୍ ହେଲା ପରେ ଏହାକୁ ଆମେ ଛୋଟ ଛୋଟ ଗୋଲ ବନାଇଦେବା। ତାପରେ ଏହି ଗୁଳାକୁ ଆମେ ବାଉଲ ସେପ୍ ଦେବା। ଏଭଳି ଭାବେ ଉପରେ ଆମେ ଟିକେ ଦବାଇ ଦେବା। ତାପରେ ସେଥିରେ ଆମେ ଏଇ ପନିରକୁ ଭରିଦେବା, ଏହାକୁ ଅଳ୍ପ ଦବାଇ ଦେବା। ଏଭଳି ଭାବେ ଦବାଇ ଚାରିଆଡ଼େ ଆମେ ଭଲ ଭାବେ ଏହାକୁ ବନ୍ଦ କରିନେବା। ତାପରେ ଏଭଳି ଆମେ ଏହାକୁ ଦୁଇଆଡ଼େ ଭଲ ଭାବେ ଦବାଇ ଦେବା। ତାପରେ ସେଥିରେ ଆମେ ଅଟା ନେଇ ଏହାକୁ ଦୁଇଆଡ଼େ ଭଲ ଭାବେ ଲଗାଇ ଦେବା। ତାପରେ ସେହାକୁ ଆମେ ରୁଟିର ଆକାର ଦେବା, ଏହାକୁ ହାଲକା ଦବାଇବା। ଜୋରରେ ଦବାଇଲେ ଏ ଆମ ପନିର ବାହାରକୁ ବାହାରିଯିବ। ହାଲକା ଦବାଇ ଦବାଇ ଏହାକୁ ଗୋଲାକାର ଦେବା। ଏ ପନିର ଆମର ଯେପରି ଉପରକୁ ଦିଶେ ସେତିକି ପର୍ଯ୍ୟନ୍ତ ଆମେ ଏହାକୁ ବେଲିବା। ଏ ଆମର ପନିର ଦେଖାଗଲା ଦୁଇଆଡ଼େ। ଏଭଳି ଭାବେ ଆମେ ପନିର ପରଟାକୁ ଚୌକନ ସେପ୍ରେ ବି ବନାଇ ପାରିବା, ଚାରିକୋଣିଆ ସେପ୍ରେ। ସେଥିପାଇଁ ପ୍ରଥମେ ଆମେ ଏହିକୁ ରୁଟି ବେଲିଦେବା। ତାପରେ ସେଥିରେ ଏହି ମିଶ୍ରଣକୁ ପକାଇବା। ତାପରେ ଏଭଳି ଭାବେ ଚାରିଆଡ଼େ ଆମେ ଫୋଲ୍ଡ କରିଦେବା। ତାପରେ ଦୁଇଆଡ଼େ ଅଟା ଲଗାଇଦେବା ଓ ଏହାକୁ ଚାରିକୋଣିଆ ସେପ୍ରେ ବେଲି ନେବା। ତାପରେ ଗୋଟେ ପ୍ୟାନ୍ରେ ଆମେ ଏହି ରୁଟିକୁ ପକାଇଲେ ଓ ଗରମ କଲେ। ଦୁଇଆଡ଼େ ଗରମ ହେଲା ପରେ ସେଥିରେ ତେଲ ପକାଇ ଆମେ ଭଲ ଭାବେ ଏହାକୁ ସେକିଦେବା। ଆମର ପରଟା ରେଡ଼ି ହେଇଗଲା। ଏହାକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେବା। ସେଭଳି ଭାବେ ସ୍କୋୟାର ପରଟାକୁ ବି ଆମେ ସେକିଦେବା। ପ୍ରଥମେ ଦୁଇଆଡ଼େ ଗରମ ହେଲା ପରେ ଆମେ ତେଲ ପକାଇବା। ଆପଣ ଚାହିଁଲେ ଘିଅ ବା ବଟର ବି ୟୁଜ୍ କରିପାରିବେ। ଆମର ସ୍କୋୟାର ପରଟା ବି ତିଆରି ହେଇଗଲା। ଏହି ପରଟାକୁ ଆପଣ ଧନିଆ ଚଟଣି ବା ରାଇତା ସହିତ ଖାଇପାରିବେ। ଧନ୍ୟବାଦ।